ପାହାଡ଼ ତଳେ ଜଙ୍ଗଲଟିଏ। ସେହି ଜଙ୍ଗଲରେ ଦଳେ ମାଙ୍କଡ଼ ବାସ କରୁଥିଲେ। ସମସ୍ତେ ମିଳିମିଶି ଚଳନ୍ତି। ବଡ଼ ମାଙ୍କଡ଼ମାନେ ଜଙ୍ଗଲରୁ ଫଳମୂଳ ଖୋଜି ଆଣନ୍ତି। ଆଗ ଛୁଆମାନଙ୍କୁ ଦିଅନ୍ତି, ବଳକା ସବୁ ନିଜେ ଖାଆନ୍ତି। ଛୁଆ ମାଙ୍କଡ଼ମାନଙ୍କ ମଧ୍ୟରେ ଗୋଟିଏ ଦୁଷ୍ଟ ମାଙ୍କଡ଼ଟି ଥିଲା। ଚଗଲାମି କରିବା, ଅନ୍ୟ ଛୁଆମାନଙ୍କୁ ଖେଁ ଖେଁ କରି କାମୁଡ଼ି ଗୋଡ଼ାଇବା, କାହାକୁ ଆମ୍ପୁଡ଼ି ଦେବା, କାହାଠାରୁ ଫଳ ଛଡ଼େଇ ଆଣି ଖାଇବା, ଏଇ ଥିଲା ତାର କାମ। ସେଥିପାଇଁ ଛୁଆ ମାଙ୍କଡ଼ମାନେ ତାକୁ ମୋଟେ ଭଲ ପାଉନଥିଲେ। ତାର ଦୁଷ୍ଟାମି ଦିନକୁ ଦିନ ବଢ଼ୁଥାଏ। ତେଣୁ ସବୁ ଛୁଆ ଗୁଡ଼ାକ ତା ଉପରେ ବିଗିଡ଼ି ଯାଇ କେହି ତାକୁ କଥା କହିଲେ ନାହିଁ, ତା ସହିତ ବି ଖେଳିଲେ ନାହିଁ। ସମସ୍ତେ ମିଶି ତାକୁ ଏକୁଟିଆ କରିଦେଲେ। ତାର ମା ଦିନେ ଏପରି ଦୁଷ୍ଟାମି ଯୋଗୁଁ ତାକୁ ଜୋରେ ଥାପଡ଼ ମାରିଲା। ଏକଥାରେ ଦୁଷ୍ଟ ଛୁଆଟା ମନରେ ଭାରି ରାଗ ହେଲା। ଅନ୍ୟମାନଙ୍କ ଆଗରେ ଏଭଳି ମାଡ଼ ଖାଇବାରୁ ତାକୁ ବଡ଼ ଅପମାନ ଲାଗିଲା। ମନେ ମନେ ଭାବିଲା, ଦଳରେ ମିଶି ଏକାଠି ରହିବାରୁ ଭାରି ଅସୁବିଧା ହେଉଛି, ତେଣୁ ଏଠାରେ ଆଉ ନ ରହିଲେ ହେଲା। ଏହା ଭାବି ଦୁଷ୍ଟ ଛୁଆ ମାଙ୍କଡ଼ ଦଳ ଛାଡ଼ି ଚାଲିଗଲା। ଏକୁଟିଆ ସେ ଗଛକୁ ଗଛ ଡେଇଁ ବୁଲିଲା, ମନ ଇଚ୍ଛା ଦୋଳି ଖେଳିଲା, ମଉଜ କଲା। ଖୁସିରେ ତା ମନ ଖାଲି ନାଚୁ ଥାଏ। ଆଜି ତାକୁ କେହି ଆକଟ କରିପାରିବେନି କି ଗାଳିମନ୍ଦ ବି କରିପାରିବେନି। ବୁଲି ବୁଲି ଶେଷରେ ମାଙ୍କଡ଼ ଛୁଆକୁ ଭାରି ଭୋକ ଲାଗିଲା। ସକାଳଠାରୁ ପେଟରେ କିଛି ପଡ଼ିନି, ଭୋକରେ ପେଟ ପିଠିରେ ଲାଗିଯାଉଛି। ଗଛକୁ ଗଛ ମାଙ୍କଡ଼ ଛୁଆ ଫଳ ଖୋଜି ବୁଲିଲା। କିଛି ସମୟ ପରେ ଆମ୍ବ ଗଛଟିଏ ତା ଆଖି ଆଗରେ ପଡ଼ିଲା। ଗଛଟା ଯାକ ନାଲି ଟୁକୁ ଟୁକୁ ଆମ୍ବରେ ଭରା। ବାରେ ବା, କେତେ ଆମ୍ବ! ଆମ୍ବ ଖାଇବା ପାଇଁ ମାଙ୍କଡ଼ ଛୁଆ ପାଟିରୁ ଲାଳ ବୋହିଲା। ସଙ୍ଗେ ସଙ୍ଗେ ଖେପା ମାରି ଗଛ ଉପରକୁ ସେ ଚଢ଼ିଗଲା। ଦେଖିଲା ବେଳକୁ ଗଛରେ ଚଢ଼େଇ ସବୁ ଚେଞ୍ଚା ହୋଇ ଡେଣା ଝାଡ଼ୁଛନ୍ତି। କାଳେ ଚଢ଼େଇ ଗୁଡ଼ା ସବୁ ଆମ୍ବ ଖାଇଯିବେ, ଏହା ଭାବି ସେ ଡାଳକୁ ଡାଳ ଡେଇଁ ଚଢ଼େଇଙ୍କୁ ଘୋଡ଼ାଇଲା। ଆମ୍ବ ଗଛରେ ବାଇଡ଼ଙ୍କର ଲଟାଟିଏ ଲଟେଇ ଥିଲା। ବାଇଡ଼ଙ୍କ ଫଳ ସବୁ ମାଙ୍କଡ଼ ଦେହରେ ଲେସି ହୋଇଗଲା। ଏଥର ମାଙ୍କଡ଼ ଛୁଆ ଆଉ ଯାଏ କୁଆଡ଼େ! ଚଢ଼େଇଙ୍କୁ ଉଡ଼ାଇବା ଛାଡ଼ି ସେ ନିଜ ଦେହ ଖାଲି ରାମ୍ପିବାରେ ଲାଗିଲା। ଏମିତି ଛାଟିପିଟି ହେଉ ହେଉ ଗଛ ଡାଳରୁ ତାର ହାତ ଖସିଗଲା। ଗଛ ଉପରୁ ମାଙ୍କଡ଼ ଛୁଆଟା ତଳେ ଦୁମକିନା ପଡ଼ିଗଲା। ତଳେ ପଡ଼ି ତାର ଗୋଟେ ଗୋଡ଼ ଭାଙ୍ଗିଗଲା, ଆଉ ଉଠିପାରିଲା ନାହିଁ। ମନେ ମନେ ଭାବିଲା, କାହିଁକି ଏପରି ଦୁଷ୍ଟ ହେଲି? ଦୁଷ୍ଟାମି କରି ଦଳ ଛାଡ଼ିନଥିଲେ ଆଜି କ'ଣ ଏମିତି ଦଶା ଭୋଗିଥାନ୍ତି? ଠିକ୍ ଏତିକି ବେଳକୁ ଖୋଜି ଖୋଜି ଦଳଯାକ ମାଙ୍କଡ଼ ସେଠାରେ ଆସି ପହଞ୍ଚିଗଲେ। ଛୁଆ ମାଙ୍କଡ଼ଟିକୁ ତଳୁ ଉଠାଇ ନେଇ ଦେହଯାକ ଆଉଁସି ପକାଇଲେ। ଛୁଆ ମାଙ୍କଡ଼ର ମୁହଁ ଲାଜରେ ତଳକୁ ନଇଁଗଲା। ସେ ତା ମା ପାଖକୁ ଫେରିଗଲା। ସେହିଦିନଠାରୁ ଆଉ ଦୁଷ୍ଟ ହେଲା ନାହିଁ।